ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଜି ବ୍ଲଗ୍ କେମିତି କ'ଣ ହେଉଛି କ'ଣ ନାହିଁ। ତ ପାଣି ଚାରିଆଡ଼େ ପୁରା ଫୁଲ୍ ପାଣି, ତ ଯିବା। ଆରେ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ନଈରେ ଏଇଟା ପାଣି କେତେ, ମୋ ପୁରା ଦେଖିପାରୁଥିବ ଆମ ଖଳା, ଏଇଟା ପୁରୁଣା ଖଳା, ଏଇଟା ଦେଖିପାରୁଥିବେ ପୁରା ପାଖର ପାଣି ପୁରା ଭିଡ଼ି ଗଲାଣି। ତ ତାହେଲେ ଭାବିପାରୁଥିବ ବନ୍ଧ ଉପରେ କେତେ ବର୍ଷ କେତେ ବର୍ଷ ପାଣି ପଡ଼ୁଥିବ, କାଲି ରାତିରେ ତ ଯାଇଥିଲେ, ତ ବାବା ପାଣି ଢେରେ ବଢ଼ିଗଲାଣି। ଆଜି ମନ୍ଦିର ଆସିଲେ ଦେଖିପାରୁଥିବେ, ଜେଜେ ମାରି ଆଇଛନ୍ତି। ତ ଭିତରେ ପ୍ରସାଦ ଚାଲିଛି, ତ ଆମର ଆମେ ପ୍ରସାଦ ପାଇଯାଇଛେ। ତ ଯାଇଥିନି ତ ସକାଳୁ, ତ ଗୋଟେ ଜାଗାକୁ ସକାଳୁ ପଳେଇଥିନି, ତାପରେ ତ ଆସିନି। ତ ଆସିକି କ'ଣ କ'ଣ କାମ କରିଛି ମାନେ, ତ ଆଜି କାମ ଆଜି ପ୍ରବଳ ଦିନ ସାରା କରିଛି। ତ ନଈରେ ବି ଆଜି ପାଣି, ନଈରେ ଆଜି ପୁରା ପାଣି ଫୁଲ୍। ତା କଥା ଛାଡ଼, ଏଇକିନା ତା କଥା କିଛି କହିବାନି, ଏ କଥା ରଖିଦେବା ପଛକୁ କହିବା। ତ ଶୁଣନ୍ତୁ, ତ ଆଜି ଗୋଟେ ଖୁସି ଖବର ଗୋଟେ ଅଛି, ଦୁଃଖ ଖବର ଗୋଟେ ଅଛି। ତ ପ୍ରଥମେ କ'ଣ ଖବରଟା କହିବା, ରାହୁଲକୁ ଡାକିବା। ତ ରାହୁଲକୁ ଡାକିଛି, ରାହୁଲ ଆଇଛି ଏସ୍। ତ ଆଜି ଗୋଟେ ଖୁସି ଖବର ଅଛି, ଗୋଟେ ଦୁଃଖ ଖବର ଅଛି। ତ ମୁଁ ଆଙ୍ଗୁଳି ଦେଖିମି, ଯଦି ଏଇଟା ଯଦି କହିବି ଧରିନେବ ତାହେଲେ ସେଇ ଖବର କହିମି, ଧରନି ସେ ଖୁସି ଖବରଟାକୁ ଚୁଜ୍ କଲା। ତ ଖୁସି ଖବରଟା ହେଲା, ତ ଯେ ITI ପରୀକ୍ଷା, ITI ପରୀକ୍ଷା ମୁଁ ଦେଇଥିନି, ପରୀକ୍ଷା ରେଜଲ୍ଟ ପଳେଇ ଆଇଛି। ତ ମୋର 600ରୁ 26 ଅଛି, 26 କେତେ ଅଛି, 26 କେତେ, 26 7 କରୋଡ଼ 526 ଅଛି ମୋର। ତ ମନ ସେଥିପାଇଁ ବହୁତ ଖୁସି। ତ ଗୋଟେ ଦୁଃଖ ଖବର କହୁଛି ଦେଖନ୍ତୁ, ଦୁଃଖ ଖବରଟା ହେଲା ଦିନସାରା ଆଜି କାମ କରିକି ପୁରା ଦେହ ହାତ ପୁରା ବିନ୍ଧି ବଥା କରିଯାଇଛି। ତ କାମଟା ପୁରା ବାହାର କିଣା କିଛି କାମ ନୁହେଁ, ତ ଘର କାମ କରିଛି। ତ ଦିନସାରା ଯାଇଥିନି ସକାଳୁ, ଆସିଲା ପରେ ସେଠୁ ତ ଘର କାମ ପୁରା, ଘର ସବୁ ପୁରା ମାନେ ବୁଢ଼ିଆଣୀ ବସା ସବୁ ହେଇକିନା ରୁମ୍ କାମ। ତ ଘର ମାନେ ରୁମ୍ ମାନେ ମୁଁ ଯେ ଘର ଶୋଉଛି ସେ ଘର ଟିକେ ତଳେ ରୁମ୍ ହେଲେ, ତ ଆମର ରେକ୍ଟ ରଖିଛନ୍ତି ସେଠି ହେଲେ, ଯେ ଟେବୁଲ ପଲା ପଛାଡ଼େ ସେ ଟେବୁଲ କତିରେ ହେଲେ, ଏମିତି ସବୁ ହେଲେ। ତ ଆଉ କାନ୍ଥ ବି ଦେଖିପାରୁଛେ, କାନ୍ଥରେ ବି ଏଇଠି ଟିକେ ମାଟି ଖୋଜି ହେଲା, ତ ଏମିତି କ'ଣ ଗୋଟେ ହେଲା ଥରେ ପିଟି ଦିଏ କ'ଣ ଖଜନ ଏରିଆ କ'ଣ ସ୍କୃଡ୍ରାଇଭର କ'ଣ ଏରିଆ କରିଦେଲା ନା କ'ଣ କ'ଣ ଗୋଟେ ଏମିତିକା, ତ ସେଠି ମାଟି ବି ଖୁସି ହେଲା। ତ ସେ କାମ ବି ଆଜି ସବୁ ହେଇଛି, ସେ କାମଟା ବହୁତ ମୁଁ କରିନି, ତ ଛୁଞ୍ଚ ଫୁଞ୍ଚ ଦେବା କାମ ମୁଁ କରିନି, ମୁଁ ଆଉ ଅଲଗା କାମ ସବୁ କରିଦେଇଛି ଘର। ତ ସବୁ ଜିନିଷପତ୍ର ଖୋଲାଖୋଲି ସବୁ ଝଡ଼ାଝଡ଼ି ସବୁ ଇଏ କରାକରି, ଖଟ ବି ସବୁ ଖୋଲିକି ସଜାଡ଼ିନି, ମାନେ ଗଦି ଫଦି ସବୁ ବାହାରକୁ ଖୋଲିଦେନି, ଘର ଫର ପୁରା ଝାଡ଼ିଦେନି। ତ ରେକ୍ଟା ପ୍ରଥମେ ମୋର ଏଇ ଜାଗାରେ ଥିଲା, ରେକ୍ଟା ଏଇ ଜାଗାରେ ଥିଲା, ରେକ୍ଟା ତ ରେକ୍ଟା ଥିଲା ଆଉ ଟେବୁଲ୍ଟା ଥିଲା। ତ ଦେଖିପାରୁଛେ ଟେବୁଲ୍ଟା କିନ୍ତୁ କ'ଣ ସେଇ ଜାଗାରେ ଅଛି, ତ ଟେବୁଲ୍ ଉପରେ ସବୁ ଚାର୍ଜ ରେକର୍ଡ଼ ବହି ବହି ରଖିଛି ଏମିତିକା, ଆଉ ତ ଉପରେ ସେଠି ତ ପଟାଟା ଦେଖିପାରୁଛେ, ପଟା ଉପରେ ସବୁ ମୋବାଇଲ୍ ଖୋଳ ହେରିକା ଅଛି, ସେଣ୍ଟ ଅଛି, ଚଷମା ହେରିକା ଅଛି, ତ ପାନିଆ ହେରିକା ଅଛି। ତ
ତ ଡ୍ରାଏ ମେସିନ୍ ବି ଅଛି, ସେମିତି ସବୁ କ'ଣ ଅଛି ସବୁ ଫ୍ୟାନ୍ ଫ୍ୟାନ୍ ସବୁ ୱାଚ୍ ୱାଚ୍ ସବୁ ରଙ୍ଗ ହେଇଥିବ ଅଛି। ଆଉ ଆଉ କ'ଣ ଦେଖଉଛି ଦେଖନ୍ତୁ, ଠାକୁରଙ୍କ ଫଟୋଟା ଦେଖିପାରୁଥିବେ, ଠାକୁରଙ୍କ ଫଟୋଟା ହେଇଛି ତ ହେଇ ହେଇ ସେଇ ଜାଗାରେ ଆହୁରି ରହିଛି, କଣ୍ଟାଟା ଫୁଟା ହେଇଛି ତ ସେଇଠି ମାଟିଟା ଉଖୁଡ଼ି ହେଇଛି, ତ ସେଇ ଜାଗାଟା ଆହୁରି ବାକି ଅଛି। ଛାଡ଼ ଏ ଛାଡ଼, କେତେବେଳେ ପଛରେ ପଛରେ ହେବ, ଏତେ କାମ ଅଛି। ଠାକୁର ଫଟୋ ଏଇ ସବୁ ବ୍ୟାଗ୍ ଫ୍ୟାଗ୍ ଥିଲା, ସେ ବ୍ୟାଗ୍ ଫ୍ୟାଗ୍ ସବୁ ଖୋଲିଦେଇଛି, ତ ଏଇଠି ସେଇଟା ଗୋଟେ ଅଛି ଇଲେକ୍ଟ୍ରିକ୍ ବ୍ୟାଗ୍, ତା ସବୁ ସ୍କ୍ରୁଡ଼ା ଭରିଆ ଅଛି, ସେ ବ୍ୟାଗ୍ଟା ଏଠି ଅଛି। ଆଉ ସେଠି ଠାକୁରଙ୍କ ଫଟୋ ଅଛି, ତ ତା'ପରେ ଏଠି ଜଗନ୍ ମହାପ୍ରଭୁଙ୍କ ଫଟୋ ଅଛି, ତା ତଳେ କୃଷ୍ଣଜୀଙ୍କ ଫଟୋ ଅଛି, ତ ଏମିତିକା। ଆଉ ତ ଆଉ ଦେଖିପାରୁଥିବେ, ତ ଖଟ ଖଟରେ ଦେଖନ୍ତୁ, ଖଟରେ ପୁରା ସଜାଡ଼ି ଦେଇଛି। ତ ଏଇଠି ଯେଉଁ ଥିଲା ଆମର ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ସବୁ ମୋର ଥିଲା, ତ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ସବୁ ହେଟିକି ଦେଖିପାରୁଥିଲେ ଏଇ ସବୁ, ତ ଲାଇଟ୍ ଫାଇଟ୍ ସବୁ ଜିନିଷ କିଛି ଏଇଠି ଅଛି, ତ ଫୁଲ ଫୁଲ ବି ସେମିତି ଅଛି ଏଇଠି, ତ ପୂଜାବେଳକୁ ସଜାଯାଏ ସେ ଫୁଲ ବି ହେଟି ଅଛି, ତା ତଳେ ହେଠି ଇଲେକ୍ଟ୍ରିକ୍ ଜିନିଷ ଅଛି, ହେଠି ବ୍ୟାଟ୍ଟା ବି ମୋର ଅଛି, ଦେଖିପାରୁଥିବେ ବ୍ୟାଟ୍ଟା ବି ମୋର ଏଠି ଅଛି। ତ ଆଉ ରେକ୍ଟା ସେଠି ଥିଲା ଏପାଖ ଘିନି ଯାଇଛି, ତ ଲୁଗା ଆଜି ମୋର ଲୁଗାପଟା ସବୁ ଆଜି ଧୋଇଦେଇଛି, ଆଜି ଘର ତ ଫାଙ୍କା ଥିନି, ଲୁଗାପଟା ସବୁ ଧୋଇଦେଇଛି, ଆଉ ଯେତିକି ଲୁଗା ସବୁ ତୋଳିକି ଆଣି ରଖିଦେଇଛି, ତ ଆଜି ଦିନ ସାରା ପୁରା ଏହି କାମ ଆଉ ପୁରା ଅଲଗା ପ୍ରକାର। ଆଉ ରାହୁଲଟା ମୋତେ ଟିକେ ଟିକେ ହେଲ୍ପ କରିଛି, ତ ତାକୁ ମୁଁ ଟିକେ ଜିନିଷ ଖୋଲାଖୋଲି କରି ସବୁ କଲା, ସେ ଖାଲି ମୋତେ ଟିକେ ହେଲ୍ପ ଟିକେ କରିଛି, ଛୁଆଟା ହେଲ୍ପ କରୁଛି ନା କରୁନୁ, ହଁ ଏଇଟା ହେଲ୍ପ କରିଛି। ତ ମୁଁ ଆଉ ମଶାଟା ଟାଙ୍ଗିନି, ମଶାଟା ଟାଙ୍ଗିମି ନହେଲେ ରାତିର ମଶା ଖାଇକି ସବୁ ଛାଡ଼ିଦେବେ। ଫ୍ୟାନ୍ଟା ତ ଖରାପ ହେଇଗଲା, ଫ୍ୟାନ୍ଟା ତ ଦେଇଛି ବନେଇତେ, ସେ ଭାଇ ତାଙ୍କର ଦୋକାନ ଆସୁନାହାନ୍ତି, ଫୋନ୍ କରିଥିନି କହିଲେ ମୁଁ ବନେଇ ମୁଁ ବନେଇକି କଲ୍ କରିବି, ତ ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇଛି, ତ ମଶାରୀ ତ ନଟାଙ୍ଗିନା ତ ଅବସ୍ଥା ଖରାପ ହେଇଯିବ। ଗୋଟେ ବଡ଼ ମଶାରୀ ଦେଖିବାର ଏଇଠି ଅଛି, ମଶାରୀ ପରେ ସେ ବସିଛି, ତ ଚେୟାର ଉପରେ ଅଛି, ତ ଦେଖ ଏଠି ଆମର ସ୍କ୍ରିନ୍ଟା ଟଙ୍ଗା ହେଲା ନା, ତ ସ୍କ୍ରିନ୍ଟା ଖୋଲି ଦେଇକି ସ୍କ୍ରିନ୍ଟା ବି ଧୁଆଧୁଇ ଆଜି କରିଦେଇଛି, ତ ସ୍କ୍ରିନ୍ଟା ଆଗରୁ କ'ଣ କରିଥିଲି କହିଲେ, ୟୁଟ୍ୟୁବ୍ ଏମିତିଆ ଉଳେଇଥିଲି, ତ ପୁରା ଏଉଠୁ ଏମିତିଆ ଉଳେଇଥିଲି, ତ ଆଉ ସେପାଠ ଏଇଖଣା ନାହିଁ, ତ ଏଇଖଣା ଅଲଗା ରଙ୍ଗ କରାହେବ, ତ ଏଇ ଜାଗାକୁ ନିଆ ହେବ, ଏଇ ଜାଗାକୁ ନେଇକି ୟୁଟ୍ୟୁବ୍ ପଟରୁ ପଛାଡ଼ି ଯାଇକି ଏରଙ୍ଗ ଉଳା ହେବ, ତ ଏଇ ଜାଗାଟା ପୁରା ବ୍ଲାକ୍ ରହିବ ପୁରା, ଏମିତି ଭାବିଛି କରିମି ବୋଲି, ଦେଖିବା କ'ଣ ହେଉଛି। ଆଉ ଦିନ ସାରା ଆଜି ପ୍ରବଳ କାମ, କିନ୍ତୁ ଦିନ ସାରା ଆଜି ବହୁତ ବାଜିଛି, ତ ସେଇ ଲୁଗାପଟା ତ ଧୋଇକି ମୋତେ ଆଜି ଭାରି ବାଧିଲା, ଧୋଇକି ସେଗୁଡ଼ା କିନ୍ତୁ ଅଧିକ ବାଧିଲା ମୋତେ, ଆଉ ଯେ କାମରେ ବାଧୁକି ନ ବାଧୁ, କାରଣ କାମ ତ ତେଣେ କରତେ ପଡ଼ିବ ନା, ଘର କାମ ଆଉ କିଏ କରିବ, ତ ତେଣୁକରି କାମ ତ କରତେ ପଡ଼ିବ, ତ ଝାଳରେ ଭେଦି ଗଲେଣି, ଫ୍ୟାନ୍ଟା ଦେଇକି ଟିକେ ବସିଆ ଟଙ୍କ, କାମ କଲା ପରେ ଯେ ଫ୍ୟାନ୍ ଆଉ ଟିକେ ଖାଏ ନା ସେ ମଜା, ଆଉ ଗୋଟେ ପାଣି ଆଣିଗଲା, ଦିନ ସାରା କାମ, ଫେରେ ସନ୍ଧ୍ୟାବେଳେ ତ ଯାଇଥିଲି ଏବେ ଜଷ୍ଟ ଏଇ ନେଇକି ଆଇଲି ଜେଜେମାଙ୍କୁ, ଯାଇଲେ ଯେ ମନ୍ଦିର, ତ ଆଜି ମନ୍ଦିର ଲାଷ୍ଟ ପୂଜା ଥିଲା, ତ ବାର୍ଷିକ ଉତ୍ସବ, ତ ପୂଜା ସରିଯାଇଛି, ତ ଜେଜେମା କହିଲେ ଲାଷ୍ଟ ଦିନ ଯିବ ବୋଲି, ଯାଇଲେ ନ ବା ଯାଇଲେ ବାଙ୍କ ଦେହ ଭଲ ଭଲ ନଥିଲା, ବାଙ୍କୁ ନେଇକି ମେଡ଼ିକାଲ ବା ସେଇବା ଟିକେ ଆସିଥିଲେ, ତ ଜେଜେମା ଆଜି ଗଲେ, ତ ଜେଜେମା କହିଲେ କି ଟିକେ ମୋତେ ନେଇଯିବୁ ସନ୍ଧ୍ୟାବେଳେ, ମୁଁ କହିଲି ହଉ ନେଇଯିବି, ଆଉ ଜେଜେମା ନେଇକି ଯାଇଥିଲି ଆଜି ସନ୍ଧ୍ୟାବେଳେ, ଏମିତି ଆଉ ଆଉ ରାହୁଲକୁ କହିଥିଲି ପାଣି ଆଣିବା ପାଇଁ, ସେ ପାଣି ନେଇଗଲାଣି, କେଉଁଠୁ ଆଣିଲୁ, କ'ଣ ହେଲା ପାଇଛୁ ସାଲାଡ଼ ପାଇଛୁ, ହଁ ସେଠି ଅଛି ବା ମୁଁ ଆଣି ରଖିଛି ସୋଲାର, ସେ କହୁଛି ମୁଁ ଆଉ ସୋଲାର ପାଇଛି, ତୁ ପାଇଛୁ ଏଇଟା ମୁଁ ଆଣି ରଖିଛି, ଏମିତିଆ ସବୁ କଥା, ଦିନ ସାରା ପ୍ରବଳ କାମ ହେଲା, ଖାଲି କଟକ ଉପରେ ଆଣିଲ, ଖାଲି ନିଦର ଖାଲି ଇଏ ନାଗୁଛି, ମୋବାଇଲ ଦେଇଥିଲେ ଚାର୍ଜ ଥିଲାନି, ଚାର୍ଜ ବସେଇକି ଆଣା ଟିକେ, ଚାର୍ଜ ବସେଇକି ଏବେ କାମ ସାରିଦେନି, ତ କାମ ସାରିଲା ଚାର୍ଜ ମୋବାଇଲ ହେଇଗଲା, ଏମିତି ଚାଲିଛି ଆଉ, ତେଣୁ ଆବାଜ କେମିତି ସବୁ ତ ଜାଣିନି, କାରଣ ଫ୍ୟାନ୍ ଆବାରଟା ନାଗୁଛି, ଫ୍ୟାନ୍ ଠାରୁ ଟିକେ ସାଇଡ଼୍ କରି ରଖିକି ଭିଡ଼ିଓ ବନାଉଛି, ଚାଲିଛି ଆଉ, ହାତରେ ରଖ ମୁଁ ରଖିକି ଭିଡ଼ିଓ ବନାଉଛି, ହାତ ବଥା କରୁଛି, କ'ଣ ଖାସ କରି ମୋ ପରୀକ୍ଷାର ରେଜଲ୍ଟ ବହୁତ ଭଲ ଅଛି, ସେଠି ମୋତେ ଭାରି ଖୁସି ଲାଗୁଛି ମୋତେ, ତ ଏଇଟା ତ ଫାଷ୍ଟରେ ପରୀକ୍ଷାଟା ଥିଲା, ତ ପରୀକ୍ଷାଟା ସେଇଟା ଆର ବର୍ଷକୁ, ସେଇଟା କ'ଣ ହେବ ଦେଖିବା ଆଉ, କେମିତି କ'ଣ ରେଜଲ୍ଟ ଆସିବ ଆପଣ ନିଶ୍ଚୟ ଜଣେଇମି, କାରଣ ଆପଣ ହେଲେ ମୋ ଫ୍ୟାମିଲି ଏବେ, ତ ଆପଣ ତ ନିଶ୍ଚୟ ଜଣେଇମି ଏବେ, ତ ଦେଖନ୍ତୁ ଦେଖନ୍ତୁ କ'ଣ, ତ ଆଜି ବ୍ଲଗ୍ ଏଇଠି ସେତ କରିବା, କାଲି ଦେଖ ନୂତନ ବ୍ଲଗ୍ରେ ଏତେ ସମୟ ରହୁଛି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।